ରାଜ୍ୟରେ ଆଜି କରୋନା ଭାଇରସ ସଂକ୍ରମଣରୁ 834 ଜଣ ଆକ୍ରାନ୍ତି ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ 377 ଜଣ ଅଛନ୍ତି। ଏଥସହିତ ରାଜ୍ୟରେ ଆଜି ପର୍ଯ୍ୟନ୍ତ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,91,630ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି କଟକ ଜିଲ୍ଲାରୁ 59 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଯାଜପୁରରୁ 46, ମୟୂରଭଞ୍ଜରୁ 33, ଜଗତସିଂହପୁର, ପୁରୀରୁ 28 28, ସମ୍ବଲପୁରରୁ 19, ବାଲେଶ୍ୱରରୁ 18, ଅନୁଗୁଳ, କେନ୍ଦ୍ରାପଡ଼ା ଓ ନୟାଗଡ଼ରୁ 16 ଜଣ ଲେଖାଏଁ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 13, ଦେବଗଡ଼, କେନ୍ଦୁଝରରୁ 12 12, ଭଦ୍ରକରୁ 11, ଢେଙ୍କାନାଳରୁ 10, କଳାହାଣ୍ଡିରୁ 6, ବଲାଙ୍ଗୀରରୁ 5, ଗଜପତିରୁ 4, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, ମାଲକାନଗିରି, ରାୟଗଡ଼ାରୁ 3 ଜଣ ଲେଖାଏଁ ଓ ରାଜପୁରରୁ 85 ଜଣ ଆକ୍ରାନ୍ତି କରୋନାରୁ ସୁସ୍ଥ ହୋଇଛନ୍ତି।